ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିର ପ୍ରତିବାଦ ଅହେତୁକ ତୈଳ ଦର ବୃଦ୍ଧିକୁ ବିରୋଧ କରି ବିଜେଡି ବିଧାନସଭାରେ ପ୍ରସଙ୍ଗ ଉଠାଇ ହୋହଲା କରିବା ସହ ରାଜରାସ୍ତାକୁ ଓହ୍ଲାଇଛି। ଦଳର ସମସ୍ତ ବିଧାୟକ ବିଧାନସଭାରୁ ଏକ ବିରାଟ ରାଲିରେ ବାହାରି ସହର ପରିକ୍ରମା କରିଛନ୍ତି। ବିଧାୟକ ସଞ୍ଜୟ ଦାସ ବର୍ମା, ରୋହିତ ପୂଜାରୀ, ଆକାଶ ଦାସ ନାୟକଙ୍କ ସମେତ ଏ ଶୋଭାଯାତ୍ରାରେ ବହୁ ମହିଳା ନେତ୍ରୀ ଓ କର୍ମୀ ଯୋଗ ଦେଇଥିଲେ। ବିଧାନସଭାରୁ ବାହାରିଥିବା ଏହି ଶୋଭାଯାତ୍ରା ରାମ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଏଥିସହ ପେଟ୍ରୋଲ ପମ୍ପ ଆଗରେ ବିଜେଡି ବିଧାୟକମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ୍ କରି ନାରାବାଜି କରିବା ସହ ତୈଳଦର ବୃଦ୍ଧି ସାଧାରଣ ଲୋକଙ୍କ ପାଇଁ ବୋଝ ହୋଇଥିବାରୁ ତୁରନ୍ତ ଦର ହ୍ରାସ କରିବାକୁ ଦାବି କରାଯାଇଛି। ପେଟ୍ରୋଲ ଯେଉଁଭଳି ଭାବରେ ଦର ବୃଦ୍ଧି ଘଟିଛି ତାକୁ ଆମେ ଆଜି ପ୍ରତିବାଦ କରୁଛୁ ଏବଂ ଏ ଲଢ଼େଇ ରାଜରାସ୍ତାରେ ଚାଲିବ, ଓଡ଼ିଶାର ଗଳିକନ୍ଦିରେ ଚାଲିବ, ଯେଉଁଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ତାଙ୍କର ଏଭଳି ଜନବିରୋଧୀ ନିଷ୍ପତ୍ତି ପ୍ରତ୍ୟାହାର ନ କରୁ। ତିନି ଦିନ ଧରି ରାଜ୍ୟବ୍ୟାପୀ ଆନ୍ଦୋଳନ ଜାରି ରହିଛି, ଆଜିଠାରୁ ଏ ଆନ୍ଦୋଳନ ଆହୁରି ବ୍ୟାପକ କରିବୁ ଯଦି କେନ୍ଦ୍ର ସରକାର ତୈଳ ଦର ବୃଦ୍ଧି ନିୟନ୍ତ୍ରଣ ନ କରନ୍ତି। ଭାଟ ଅନ୍ୟ ରାଜ୍ୟ ତୁଳନାରେ ବହୁତ କମରେ ଅଛି, ବିଗତ ଦିନରେ ଭାଟ କମ୍ ବି କରାହେଇଛି, କିନ୍ତୁ ସେଟା କଥା ପଡ଼ିନାହିଁ। କଥା ହେଲା ଯେଉଁ UPA ସରକାର ଯେତିକି ଦର କମ୍ କରୁଥିଲେ ସେ ସମୟରେ, ଏବଂ ସେ ସମୟରେ BJP ଦଳ ମୁଖ୍ୟ ଆନ୍ଦୋଳନର ନେତୃତ୍ୱ ନେଉଥିଲା, କିନ୍ତୁ ଆଜି ଦିନରେ ସେମାନେ ସରକାରରେ ଆସିଲା ପରେ ଧାରାବାହିକ ଭାବରେ ଯେଉଁ ତେଲ ଏବଂ ଡିଜେଲର ଦର ବୃଦ୍ଧି ହେଉଛି, ତାଦ୍ୱାରା ଆଜି ଦେଶବାସୀ ପୁରା ଗୋଟେ ପ୍ରକାର ପୁରା ହନ୍ତସନ୍ତ ହେଇଗଲେଣି। ଆମେ ପ୍ରତିବାଦକୁ ଗାଁ ଗହଳିକୁ ନେବୁ, ପ୍ରତି ଅଞ୍ଚଳକୁ ନେବୁ। ଯେଉଁଭଳି ଭାବରେ କେନ୍ଦ୍ର ସରକାର ଲଗାତାର ତେଲ ଦର ବଢ଼େଇ ଚାଲିଛନ୍ତି, ଖାଉଟିଙ୍କ ଉପରେ କରୋଡ଼ି ମାଡ଼ କରୁଛନ୍ତି, ସେ ପ୍ରତିବାଦରେ ଅନ୍ୟାୟ ପ୍ରତିବାଦରେ ଆମେ ଚରମ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ନେଇ ଯିବୁ। ସମସ୍ତେ ସବୁ ରାଜ୍ୟ ସରକାର ଗୁଡ଼ିକ କେନ୍ଦ୍ର ସରକାରଙ୍କର ଅର୍ଥନୈତିକ ବିଭାଗ ତାର ମେମ୍ବର ପେଟ୍ରୋଲିୟମ ମନ୍ତ୍ରୀ ଭାବେ ମୋର ସ୍ପଷ୍ଟ ଆଉ ପ୍ରଥମ ଦିନରୁ ମତ ଯେପର୍ଯ୍ୟନ୍ତ, କାରଣ ପେଟ୍ରୋଲିୟମ ଇଣ୍ଡଷ୍ଟ୍ରି ଏହାଦ୍ୱାରା 15,000 କୋଟି ଟଙ୍କା ବାର୍ଷିକ କ୍ଷତି ସହୁଛି, କାରଣ ଆମେ GST ଦେଉଛୁ, ରିଫାଇନାରୀ ପାଇପ୍ଲାଇନ୍ ପେଟ୍ରୋଲ ପମ୍ପର ନିର୍ମାଣରେ ଆମକୁ GST ଦେବା ପାଇଁ ପଡ଼ୁଛି, କିନ୍ତୁ ସେ GST ଇମ୍ପ୍ୟୁଟ୍ କ୍ରେଡିଟ୍ ଆମକୁ ଫେରି ପାଉନାହୁଁ ଆମେ, ଯେହେତୁ ଆମର ଫିନିଶ ଗୁଡ଼ଟି GST ଭିତରେ ନଥିବା କାରଣରୁ 15,000 କୋଟି ଟଙ୍କା ଆମ ଇଣ୍ଡଷ୍ଟ୍ରି ଏହାର କ୍ଷତି ସହୁଛି। ପେଟ୍ରୋଲ ଓ ଡିଜେଲର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ରାଜ୍ୟବ୍ୟାପୀ ବିଜେଡିର ଆନ୍ଦୋଳନ। ରାୟଗଡ଼ା ଜିଲ୍ଲା ଯୁବ ମହିଳା ବିଜେଡି ପକ୍ଷରୁ ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ଥିବା ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସହରରେ ପେଟ୍ରୋଲ ଲିଟର ପିଛା 81 ଟଙ୍କା ରହିଥିବା ବେଳେ ଡିଜେଲ ଦାମ ମଧ୍ୟ ବଢ଼ିଛି, ଫଳରେ ସାଧାରଣ ଖାଉଟି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ତୁରନ୍ତ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲର ଦାମ ହ୍ରାସ କରନ୍ତୁ, ନଚେତ ଆଗାମୀ ଦିନରେ ଦଳ ପକ୍ଷରୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କୁହାଯାଇଛି। ଶନିବାର ବିଷମକଟକ ଓ ରବିବାର ଗୁଣୁପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ସୂଚନା ଦିଆଯାଇଛି। ସହରରେ ଦେଖିବେ ତେଲ ପକେଇବେ, ଲିଟର ପିଛା 81 ଟଙ୍କା ଆପଣ ପେଟ୍ରୋଲ ଦର ଦେବାକୁ ପଡୁଛି। ଏହାର ଯୋଉ କୁପ୍ରଭାବ ରହିଛି ଏହାର ବିରୁଦ୍ଧରେ ଆଜି ସାରା ଓଡ଼ିଶାରେ ଆମେ ଜନ ଆନ୍ଦୋଳନ କରୁଛୁ ବିଜୁ ଯୁବ ଛାତ୍ର ମହିଳା ସଂଗଠନ ତରଫରୁ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ବିଜୁ ଯୁବ ଓ ଛାତ୍ର ମହିଳା ଜନତା ଦଳ ପକ୍ଷରୁ PPLର ବିଭିନ୍ନ ପେଟ୍ରୋଲ ପମ୍ପ ସମ୍ମୁଖରେ ବିକ୍ଷୋଭ କରାଯାଇଛି। PPL ପେଟ୍ରୋଲ ପମ୍ପ ସମ୍ମୁଖରେ ଯୁବ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ପ୍ରମୋଦ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ ଯୁବ ବିଜେଡି କର୍ମୀ ବିକ୍ଷୋଭ କରିଥିଲେ। କେନ୍ଦ୍ର ସରକାରଙ୍କ ବାରମ୍ବାର ତୈଳ ଦର ବୃଦ୍ଧିର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡୁଥିବା ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ଧାନର ସହାୟକ ମୂଲ୍ୟ ବୃଦ୍ଧି କରୁନାହାନ୍ତି, କିନ୍ତୁ ଆଜି ତୈଳ ଦର ବୃଦ୍ଧି କରି ଚାଲିଛନ୍ତି, ଯେଉଁଥିପାଇଁ କି ଆମେ ଆଜି କେନ୍ଦ୍ର ସରକାର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ କରୁଛୁ ଏବଂ ଶାନ୍ତି ଭାବେ ଆମେ ଧାରଣା ଦେଉଛୁ।